ସେ ହେଉଛନ୍ତି ଦକ୍ଷିଣେଶ୍ୱର କାଳି, ସେ ହେଉଛନ୍ତି ପାତାଳ କାଳି, ସେ ହେଉଛନ୍ତି ଶ୍ମଶାନ କାଳି ଏବଂ ସେ ହେଉଛନ୍ତି ନୀଳଗିରିର ପୁଡ଼ାଶୁଳୁର ପ୍ରସିଦ୍ଧ ମା' ଶ୍ୟାମା କାଳି। ଦେଖୁଛନ୍ତି ଆପଣମାନେ କିଭଳି କୋଭିଡ଼ କଟକଣା ମଧ୍ୟରେ ପୂଜା ଅର୍ଚ୍ଚନା ଚାଲିଛି, ପ୍ରତିବର୍ଷ ଯେଭଳି ଏଠି ସାଜସଜା ଚାଲିଥାଏ, ଲୋକଙ୍କ ଗୋଟେ ଗହଳି ରହିଥାଏ ଏବଂ ପ୍ରସିଦ୍ଧ କାଳୀ ପୂଜାକୁ ଦେଖିବା ପାଇଁ ବହୁତ ଆଡ଼ୁ ଲୋକ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଏ ବର୍ଷ ଦୁଇ ବର୍ଷ ଧରି ଯେଉଁ କୋଭିଡ଼ କଟକଣା ରହିଛି ଏବଂ କୋଭିଡ଼ କଟକଣାରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି ସମ୍ପୂର୍ଣ୍ଣ କୋଭିଡ଼ କଟକଣା ନୀତିରେ, କିନ୍ତୁ ଏଥର ଯେଉଁ ପୂଜାର୍ଚ୍ଚନା ଚାଲିଛି କେବଳ ପରଦା ଢଙ୍କା ହେଇକି ଚାଲିଛି ଏବଂ ସେ ମୋ ସହିତ ଅଛନ୍ତି, ପୂଜାକୁ ଅଛନ୍ତି, କଥା ହେବା। ଆପଣ ପୂଜାର୍ଚ୍ଚନା କରୁଛନ୍ତି ମାଆଙ୍କୁ କିଭଳି କଟକଣା ଭିତରେ କରୁଛନ୍ତି? ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଆଜି ଯେଉଁ ଅମାବାସ୍ୟା, ଆଜି ଗୋଟେ ପବିତ୍ର ଅମାବାସ୍ୟା ଯାହାକି ମହାକାଳୀଙ୍କର ଭୈରବ ପର୍ବରେ ଆଜି ସେ ଅବତୀର୍ଣ୍ଣ ନେଇଥାନ୍ତି ଆଜି ଏ ମର୍ତ୍ତ୍ୟଧାମରେ। ତେଣୁ ଆଜି ଏଇ ଯେଉଁ କଟକଣା ଆମର ଯେଉଁ ହେଇଛି, ଆମେ ଆମର ଭକ୍ତ ଏବଂ ଯେତିକି ଆମର ବୃତ୍ତି ଯେ ସେତିକି ଆମର ରହି ଆମେ ଠିକ୍ ଆମର ସେ କରୋନା କଟକଣା ଭିତରେ ଆମେ ଆଜି କାଳୀ ପୂଜାକୁ ଆଜି ରାତ୍ରି ଆଜି ତାଙ୍କର ପୂଜନ କରିବୁ। ମା କାଳୀଙ୍କର ତ ଆଜି ଚତୁର୍ଥ ପ୍ରହର ପୂଜା, କାରଣ ଦେବୀ ହେଉଛନ୍ତି ସ୍ୱୟଂ ବିରାଜମାନ ମଧ୍ୟରାତ୍ରିରେ, ଏଇଟା ହେଉଛି ଆଜି କାଳରାତ୍ରି ହିଁ କୁହାଯାଏ। ଏହି କାଳରାତ୍ରିରେ ଦେବୀ ଆଜି ଯେଉଁ ଭୈରବୀ ରୂପରେ ଆସିବେ, ମହାକାଳୀ ଶ୍ୟାମା କାଳୀ ସଦୃଶ ସେହି ଆଜି ଆମର ଏ ନୀଳଗିରି ଅଞ୍ଚଳ ପୁଡ଼ାଶୁଳ ଗ୍ରାମର ଆମର ଯେଉଁ ହେଇଛି ଆଜି ଏ କାଳୀ ପୂଜା ଉତ୍ସବ, ଆମେ ସମସ୍ତେ ଠିକ୍ ଭଲ କଟକଣା ଭାବରେ ଆମେ ପୂଜା ଅର୍ଚ୍ଚନା କରୁଛୁ ଏବଂ କରିବୁ, କେମିତି ଆମ ସଂସାରରେ ଏ ଭୈରବ ରୂପ ରୋହ ଆସି ଏ କରୋନା ରୂପକ ଯେମିତି ରୋଗକୁ ମା ମହାମାରୀକି ସେ ଦୂରୀକରନ୍ତୁ, ସେତିକି ମହାକାଳୀଙ୍କ ପାଖରେ ମାନେ ଆମ ଭକ୍ତମାନଙ୍କ ପାଖରେ ସମସ୍ତଙ୍କ ତରଫରୁ ଆଜି ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଯେମିତି ଏ ଦୂରୀକରଣ ଏ ମହାମାରୀକୁ ସମ୍ପୂର୍ଣ୍ଣ ରୂପେ ସେ ଦୂରେଇ ଦିଅନ୍ତୁ। ଶୁଣୁଥିଲେ କିଭଳି କହୁଥିଲେ ମାଆଙ୍କର ଆଶୀର୍ବାଦ ରହିବ ଏବଂ କରୋନା କଟକଣା ଏଠୁ କଟକଣା ଭିତରେ ଯେଉଁ ପୂଜା ଚାଲିଛି ଏବଂ ମାଆଙ୍କ ଆଶୀର୍ବାଦରେ ଏ କରୋନା କେମିତି ଦୂର ହୋଇଯିବ। ଆମ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, ଏ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି କେବେଠୁ ପୂଜାର୍ଚ୍ଚନା ହୋଇଆସୁଛୁ ଏବଂ କିଭଳି ପୂଜାର୍ଚ୍ଚନା ହୁଏ, ଏ ବର୍ଷ କିଭଳି ପୂଜାର୍ଚ୍ଚନା ଚାଲିଛି? ଆମର ଏହା 55 ବର୍ଷ ଧରି କାଳୀ ପୂଜା ହୋଇଆସିଲାଣି ପୁରାଶୋଳରେ। ଯେମିତି ଆମେ ନୀଳଗିରିକୁ ତୃତୀୟ ଶ୍ରୀକ୍ଷେତ୍ର କହି ସେହିଭଳି ପୁରାଶୋଳକୁ ଆମେ ତୃତୀୟ କାଳୀକ୍ଷେତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏହା ଆମେ ପୂର୍ବରୁ ବହୁ ଆରମ୍ଭରେ ପୂଜା କରୁଥିଲୁ, ଗାଁ ଗହଳିରେ କୁଟା ଚାଉଳ ଧାନ ଏବଂ ବାଉଁଶ ମାଗଣ କରି ଆମେ ପୂଜା କରୁଥିଲୁ। କିନ୍ତୁ ଏଇ 2 ବର୍ଷ ହେଲା ଆମର ସରକାରଙ୍କର କୋଭିଡ଼ ନିୟମ ମାନିକି ଆମେ ପୂଜା କରୁଅଛୁ, କିନ୍ତୁ ସରକାରଙ୍କର କୋଭିଡ଼ ନିୟମକୁ ତ ମାନିବାକୁ ପଡ଼ିବ। ତେଣୁ 4 ଫୁଟ ଉଚ୍ଚତାର ମୂର୍ତ୍ତି କରି ଆମେ ନିରାଡ଼ମ୍ବର ଭାବେ ପୂଜା କରି ଆସୁଛୁ। ତ ଶୁଣୁଥିଲେ କିଭଳି ଭାବେ ପୂଜାର୍ଚ୍ଚନା 50 ବର୍ଷ ଧରି ହେଇଆସୁଛି, ଆମ ସହିତ କମିଟିର ସଭାପତି ଅଛନ୍ତି, ଏ ଯେଉଁ ପୂଜାର୍ଚ୍ଚନା କେବେଠୁ ହେଇଆସୁଛି, କିଭଳି ଚାଲିଥିଲା ପୂଜାର୍ଚ୍ଚନା ଏବେ କେମିତି ଚାଲିଛି? ଆମର ପୂଜା ଆଗରୁ ଯେଭଳିଆ ଚାଲିଥିଲା, 2 ବର୍ଷ ହେଲା ଏ ଆମର ସରକାର ନିୟମ ଅନୁସାରେ ଆମେ ପୂଜାଟାକୁ ଠିକ୍ ଭାବରେ କରିପାରୁନାହୁଁ ଏବଂ ଲୋକମାନଙ୍କର ଆଶା ଯେଭଳିଆ ଯେ ଚାହୁଁଥିଲେ ପୁଡ଼ାଶୁଳ ଯେ ଆଗକୁ କାଳୀ ପୂଜା ଯିବା, ସେ ଆଉ ସେ ତାଙ୍କର ଆଶା ମାନେ ରହିନାହିଁ ଏବଂ ସେ ଯେ ପ୍ରଥମେ ଯେ ଭଳିଆ ଆମର କାଳୀ ପୂଜା ଥିଲା ଛୋଟ ଧରଣର ଥିଲା, ତାପରେ ଆମେ ବଢ଼େଇଛୁ ବହୁତ କଷ୍ଟ। ଆମେ ପ୍ରତିବର୍ଷ ଦେଖୁ ଯେଭଳିଆ କହିତେ ଗଲେ ସୁଦୂର ରାଜ୍ୟ ପଶ୍ଚିମବଙ୍ଗରୁ ଆସନ୍ତି, ଆପଣଙ୍କର ମୟୂରଭଞ୍ଜରୁ ଲୋକ କିଛି ଆସନ୍ତି, ଏ ବର୍ଷ ତ ନାହିଁ, ପୁରା ମାଆଙ୍କ ଆଶୀର୍ବାଦ ବିନା ସିନା କିନ୍ତୁ କଟକଣା ରହିଛି, କିନ୍ତୁ ମାଆଙ୍କ ଆଶୀର୍ବାଦ ବିନା କୌଣସି ଲୋକ ଆସିପାରୁନାହାନ୍ତି। ସେଥିପାଇଁ ଯେ ସେମାନଙ୍କର ଜାଣିନେଇଛନ୍ତି ଯେ 2 ବର୍ଷ ହେଲା ଯେ କରୋନା ମହାମାରୀ ପାଇଁ ଯେ ସେଠି ଠାକୁର ହେଉନାହିଁ ଏବଂ ସବୁଆଡ଼େ ବି ବନ୍ଦ ରହିଛି। ଏ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ସେ ମାଆଙ୍କ ଯେଉଁ ସେବା ଚାଲିଛି, ଯେଉଁ ଏଇ ପଇସା ପତ୍ର ସବୁ କେମିତି କ'ଣ କେଉଁଠୁ ଆସୁଛି? ଆମେମାନେ ଆମର କମିଟିର ସଦସ୍ୟମାନେ ବହୁତ କଷ୍ଟ, ବହୁ ଝଡ଼ଝଞ୍ଜା, ବର୍ଷା ବାତ୍ୟା ବିଭିନ୍ନ ସହି ମାନେ ଗାଁରେ ଯାଇ ମାଗି ଏବଂ ବଜାରରେ କିଛି ସଦସ୍ୟ ଅଛନ୍ତି ଦୋକାନୀ ଭାଇମାନେ, ତା ଛଡ଼ା ମେମ୍ବର ବି କିଛି ବାହାରୁ ଅଛନ୍ତି ଗାଁ ପାଖାପାଖି, ସେମାନେ ମଧ୍ୟ ସେମାନେ ଆମ ସାଙ୍ଗରେ ସହଯୋଗ କରି ବାଁଶ କୁଟା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି ଏବଂ ସେ ସାହାଯ୍ୟ ଯେ ଠାକୁରଙ୍କର ଅମାପ ଦୂରିଆକୁ ସେଇଟା ଆମକୁ ଆଖିରେ କହିଲେ ନ ସରେ, ଯାହାକି ମାନେ ଲୋକମାନଙ୍କର ଭାବନାକୁ
କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁଣୁଥିଲେ ସଭାପତି କହୁଥିଲେ ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି। ଏ ଯେଉଁ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି, କେତେ ଆଡ଼ୁ ଲୋକ ଆସୁଥିଲେ କିନ୍ତୁ ଆଜି ଏ ବର୍ଷ ଆସୁନାହାନ୍ତି, କାରଣ ମାଆଙ୍କ ତ ଆଶୀର୍ବାଦ ନାହିଁ କହିବାକୁ ଗଲେ। ସର୍ବପ୍ରଥମେ ପବିତ୍ର କାଳୀପୂଜା ଉପଲକ୍ଷେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ଯେଉଁ ଯେ କରୋନା ସମସ୍ୟା ଚାଲିଛି, ଦୀର୍ଘ 2 ବର୍ଷ ପାଖାପାଖି ହେବାକୁ ଆସିଲାଣି। ଗତ ବର୍ଷ ବି ଆମର କାଳୀପୂଜା ଠିକ୍ ଭାବେ ହୋଇପାରୁନଥିଲା। ଏ ବର୍ଷ ମଧ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଇ ଗାଇଡ଼ଲାଇନ୍କୁ ମାନି ଚାଲି ଆମର ଆଜି ପୂଜା ମଣ୍ଡପ ସଜା ଚାଲିଛି, ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଘଟପଡ଼ା ହେବ, ପୂଜା ଅର୍ଚ୍ଚନା କରାଯିବ। ତ କେତେ ଲୋକ ଆସନ୍ତି, କେତେ ସବୁ ଦୋକାନ ବଜାର ହୁଏ, ଯାତ୍ରା କେମିତି ହୁଏ, ଏଠି କେମିତି ଲୋକ ସମୟ ହୁଅନ୍ତି? ପୂର୍ବରୁ ତ ପ୍ରାୟ ଆମର 200-250 ଷ୍ଟଲ୍ ପଡ଼େ, ବିଭିନ୍ନ ସୁଦୂରରୁ ଆସନ୍ତି, ବାରିପଦା ହଉ, ମୟୂରଭଞ୍ଜ ହଉ, ବା ଆପଣଙ୍କର ୱେଷ୍ଟବେଙ୍ଗଲ ହଉ, ବିଭିନ୍ନ ଆଡ଼ୁ ବହୁତ ଦୋକାନ ଆସନ୍ତି, ବହୁତ ଷ୍ଟଲ୍ ପଡ଼େ, ମେଳା ହୁଏ, ବହୁତ ଜାକଜକମ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା କଟକଣା ଚାଲିଛି, ସେହେତୁ ପୂଜାଟା ସେମିତି ନିରାଡ଼ମ୍ବର ଭାବରେ ହେଉଛି। ଶୁଣୁଥିଲେ କିଭଳି କହୁଥିଲେ କମିଟିର ସଦସ୍ୟ ଏବଂ ଶ୍ରଦ୍ଧାଳୁ କେମିତି କହୁଥିଲେ, ଯେଭଳି ପ୍ରତିବର୍ଷ ଯେଭଳି ଏକ ପ୍ରକାର ମେଳା ବା ଗୋଟେ ପ୍ରଦର୍ଶନୀ ରହିଥିବ, କାହିଁକି ନା ମାଆଙ୍କ ଆଶୀର୍ବାଦରେ ପୂଜାର୍ଚ୍ଚନା ଚାଲେ, ତା ସହିତ ଏଠି ଯାନିଯାତ୍ରା ମଧ୍ୟ ପଡ଼ିଥାଏ, ଲୋକ ଶ୍ରଦ୍ଧାଳୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ 2 ବର୍ଷ ଧରି ଯେଉଁ କରୋନା କଟକଣା ଜାରି ରହିଛି, ଏବଂ ବିନା ଭକ୍ତରେ ମାଆ ପୂଜା ପାଉଛନ୍ତି ଏବଂ ପରଦା ଭିତରେ ପୂଜା ପାଉଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।